ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସରସିଂହା ଗ୍ରାମର ମହେଶ କୁମାର ରଥ, ବୟସ 45 ବର୍ଷ, ଭୁବନେଶ୍ୱରର ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ଘରେ ସ୍ତ୍ରୀ, ଗୋଟେ ଝିଅ ଆଉ ଗୋଟେ ପୁଅ। ଭୁବନେଶ୍ୱରର ପଟିଆରେ ଘର ଭଡ଼ା ନେଇ ପରିବାର ସହିତ ରୁହନ୍ତି ମହେଶ ବାବୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ପରିବାର ଭଲରେ ଆଉ ସୁଖରେ ଚାଲିଛି। କେବେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନି ତାଙ୍କୁ। କେତେବେଳେ କେମିତି ଛୋଟମୋଟ ଅଘଟଣ ଘଟିଯାଇଛି, କିନ୍ତୁ ପ୍ରଭୁଙ୍କ କୃପାରୁ ସେସବୁ ବେଶୀ କିଛି ଅସୁବିଧା ଆଣିନି ତାଙ୍କ ଜୀବନରେ। କିନ୍ତୁ ନିକଟ ଅତୀତରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଗଲା ଯାହା ସେ କେବେ କଳ୍ପନା କରିନଥିଲେ। 2022 ମସିହା ନଭେମ୍ବର 8 ତାରିଖ, ସେଦିନ କଟକ ପ୍ରସିଦ୍ଧ ବାଲିଯାତ୍ରାର ବୋଇତ ବନ୍ଦାଣ ଦେଖିଯିବା ପାଇଁ ମହେଶ ବାବୁଙ୍କ ସ୍ତ୍ରୀ ତାଙ୍କୁ କହିଲେ। ସ୍ତ୍ରୀଙ୍କ କଥା ରଖି ସେଦିନ ଅଫିସରୁ ଜଲ୍ଦି ଘରକୁ ଆସିଲେ ମହେଶ ବାବୁ। ଆଉ ସନ୍ଧ୍ୟା ପୂର୍ବରୁ ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇ ବାହାରି ପଡ଼ିଲେ କଟକ। କିନ୍ତୁ ସେଦିନ ସେମାନଙ୍କ ଭାଗ୍ୟରେ ବାଲିଯାତ୍ରାର ଆନନ୍ଦ ନୁହେଁ, ବରଂ କିଛି ଅଲଗା ଲେଖା ଥିଲା, ଯାହାର ପୂର୍ବ ଅନୁମାନ ତାଙ୍କର ନଥିଲା। ସେଦିନ କାର୍ ନେଇ ଯାଉଥିବା ସମୟରେ ରାସ୍ତାରେ ଏକ ଗାଡ଼ି ସହ ତାଙ୍କ ଗାଡ଼ି ମାଡ଼ ହେଲା, ମାତ୍ର ସେଥିରୁ ଅଳ୍ପକେ ବର୍ତ୍ତିଗଲେ ସେମାନେ। ଏହା କୌଣସି ବିପଦର ସୂଚନା ହୋଇପାରେ ବୋଲି ମହେଶ ବାବୁଙ୍କ ସ୍ତ୍ରୀ ତାଙ୍କୁ କହିଲେ। ଆଉ ଘରକୁ ଫେରିଯିବା ପାଇଁ ମଧ୍ୟ କହିଲେ, କିନ୍ତୁ ମହେଶ ବାବୁ ତାଙ୍କ କଥାକୁ ହସରେ ଉଡ଼େଇଦେଲେ। ଆଉ ହସି ହସି ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆଉ କିଛି ହେବନି, ତୁମେମାନେ ଜମାରୁ ବ୍ୟସ୍ତ ହୁଅନି, ଆମେ ଘରୁ ବାହାରିକି ଆସିଛେ ମାନେ ଯେମିତି ହେଲେ ବାଲିଯାତ୍ରା ଦେଖିକି ଆସିବା। କିନ୍ତୁ ଆଗକୁ ଯେ ବହୁତ ବଡ଼ ବିପଦ ଥିଲା ତାହା ଜାଣିପାରିନଥିଲେ ମହେଶ ବାବୁ। ଯଦି ସ୍ତ୍ରୀଙ୍କ କଥା ଶୁଣି ସେଠୁ ଫେରିଯାଇଥାନ୍ତେ, ହୁଏତ ସେଦିନ କିଛି ଅଲଗା ଘଟିଥାନ୍ତା। ମାତ୍ର କଥାରେ ଅଛି, ଯାହା ଘଟିବାକୁ ଥିବ ତାକୁ କେହି ବଦଳେଇ ଦେଇପାରିବେନି। ଆଉ ସେମିତି ହିଁ ଘଟିଲା ତାଙ୍କ ସହ। ସମସ୍ତେ ମିଶି ବାଲିଯାତ୍ରା ଦେଖିଲେ। ଭଳିକି ଭଳି ଦୋକାନ, ଭଳିକି ଭଳି ଦୋଳି, ପ୍ରବଳ ଜନଗହଳି, ଆଉ ତା ସାଙ୍ଗକୁ ସ୍ୱାଦିଷ୍ଟ ଖାଇବା। ତାଙ୍କ ପିଲାମାନେ ବି ବହୁତ ଖୁସି ହେଲେ। ସମସ୍ତେ ବାଲିଯାତ୍ରା ବୁଲିସାରିବା ପରେ ସେଠି ଖାଇଦେଇ ବାହାରିଲେ ଘରକୁ। ଭୁବନେଶ୍ୱର ପାଖାପାଖି ହୋଇଥାନ୍ତି। ମହେଶ ବାବୁ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଦେଖିଲ ତ, ଆମେ ବୁଲାବୁଲି କରି ଫେରି ଆସିଲେ ଭଲରେ, କିଛି ବି ଘଟିଲାନି ଆମ ସହ। ଆଉ ତୁମେ କହୁଥିଲ ଅଶୁଭ ସଙ୍କେତ, ସେମିତି କିଛି ନାହିଁ। ଏତିକି କଥା ତାଙ୍କ ପାଟିରୁ ସରିନଥାଏ। ହଠାତ୍ ଦେଖିଲେ ଆଗରୁ ଏକ କାର୍ ତାଙ୍କ କାର୍ ଆଡ଼କୁ ବହୁତ ସ୍ପିଡ଼ରେ ମାଡ଼ି ଆସୁଛି। ସେହି ସମୟରେ କ'ଣ କରିବେ କ'ଣ ନାହିଁ ବୋଲି କିଛି ଭାବିପାରିଲେନି ମହେଶ ବାବୁ। କାର୍ଟି ଏତେ ସ୍ପିଡ଼ରେ ତାଙ୍କ ଆଡ଼କୁ ଆସୁଥିଲା, ଭାବିବା ପାଇଁ ତାଙ୍କ ପାଖରେ କିଛି ସମୟ ହିଁ ନଥିଲା। ତାଙ୍କ ଆଖି ବନ୍ଦ ହୋଇଗଲା। ଆଉ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ହେ ଜଗନ୍ନାଥ, ରକ୍ଷା କର, ମୋ ପରିବାର ତୁମକୁ ଲାଗିଲା। ଏତିକି କହିଛନ୍ତି, ହଠାତ୍ କେଜାଣି କେମିତି ତାଙ୍କ ହାତରେ କାର୍ର ଷ୍ଟିଅରିଂକୁ ଲେଫ୍ଟକୁ ମୋଡ଼ିଦେଲେ। ସମସ୍ତଙ୍କ ଆଖି ବୁଜି ହୋଇଯାଇଥାଏ। ମହେଶ ବାବୁ ତ ଭାବିସାରିଥିଲେ ଆଜି ଆଉ ତାଙ୍କ ପରିବାର ବଞ୍ଚିବେନି, କିନ୍ତୁ ସେ ଭୁଲି ଯାଇଥିଲେ ଶେଷବେଳକୁ ତୁଣ୍ଡରେ ମହାପ୍ରଭୁଙ୍କ ନାଁ ନେଇଛନ୍ତି, ରକ୍ଷା କର ବୋଲି ଜଗନ୍ନାଥଙ୍କୁ ଡାକିଛନ୍ତି। ଆଉ ସେ କଳା ଠାକୁର କ'ଣ ଏତେ ନିଷ୍ଠୁର, ଏତେ ବିପଦ ସମୟରେ ତା ଭକ୍ତର ଡାକ ଶୁଣିବନି? ସେ କ'ଣ ଏତେ ନିର୍ଦ୍ଦୟୀ, ଏତେ ବଡ଼ ବିପଦରେ ତାଙ୍କ ଭକ୍ତ ତାଙ୍କୁ ଡାକିଛି? ସେ କ'ଣ ଏଇ ବିପଦ ସମୟରେ ତାଙ୍କ ଭକ୍ତକୁ ମରଣ ମୁହଁକୁ ଠେଲି ଦେଇପାରିବେ? ସେ କ'ଣ ଖାଲି ବଡ଼ ଦେଉଳରେ କାଠର ମୂର୍ତ୍ତି ହୋଇ ବସିଛନ୍ତି? ସେ ତ ଜଗତ ବୁଲୁଛନ୍ତି, ତାଙ୍କ ଲୀଳାରେ, ତାଙ୍କ କରୁଣାରେ ସାରା ଜଗତ ଚାଲୁଛି। ଆଉ ସେଦିନ ମହେଶ ବାବୁଙ୍କର ବିକଳ ଡାକ ଶୁଣିଛନ୍ତି ମହାପ୍ରଭୁ। ମହେଶ ବାବୁ ଯେତେବେଳେ ଆଖି ଖୋଲି ଦେଖିଲେ, ତାଙ୍କ ଗାଡ଼ି ଆଉ ତାଙ୍କ ପରିବାର ସୁରକ୍ଷିତ ଅଛି। ଗାଡ଼ି ଗୋଟେ ଜାଗାରେ ଛିଡ଼ା ହୋଇଛି, ଗାଡ଼ି ଆଗରେ ଟିକେ ଦୂରରେ ଏକ ବିରାଟ ଗଛ, ସେ ଗଛ ପାଖରେ ଜଣେ ଲୋକ ଛିଡ଼ା ହୋଇଛନ୍ତି। ନିଜକୁ ଆଉ ପରିବାର ଲୋକଙ୍କୁ ସୁରକ୍ଷିତ ଦେଖି ଆଶ୍ଚର୍ଯ୍ୟ ଆଉ ଖୁସି ହୋଇଗଲେ ମହେଶ ବାବୁ। ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ଆଉ ଗାଡ଼ିରୁ ଓହ୍ଲେଇବା ପରେ ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେନି। ତାଙ୍କ ଗାଡ଼ିଟି ଏକ ବାଲିଗଦାରେ ଚଢ଼ି ଅଟକି ଯାଇଛି, ନଚେତ୍ ଆଗରେ ଥିବା ବଡ଼ ଗଛରେ ତାଙ୍କ ଗାଡ଼ି ମାଡ଼ ହୋଇଯାଇଥାନ୍ତା। ଆଉ ଯେଉଁ ଲୋକ ଜଣଙ୍କ ସେହି ଗଛ ପାଖରେ ଛିଡ଼ା ହୋଇଥିବାର ମହେଶ ବାବୁ ଦେଖିଥିଲେ, ସେହି ଲୋକ ଜଣଙ୍କ ସେଠି ନଥିଲେ। ସେ ଚାରିଆଡ଼େ ଚାହିଁଲେ,
କିନ୍ତୁ କାହାକୁ କେଉଁଠି ପାଇଲେନି। ଈଶ୍ୱର ତାଙ୍କୁ ପୁଣି ବଞ୍ଚାଇଦେଲେ ବଡ଼ ବିପଦରୁ। ଏହାପରେ ସମସ୍ତେ ଗାଡ଼ିରୁ ଓହ୍ଲାଇ ସେଠି ବାଲି ଉପରେ ଥକା ମାରି ବସିପଡ଼ିଲେ କିଛି ସମୟ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କ୍ଷଣିକ ଭିତରେ କ'ଣ ସବୁ ଘଟିଗଲା। ସେତେବେଳକୁ ରାତି ପ୍ରାୟ 12 ହୋଇଯାଇଥାଏ। ଆଉ ଡେରି ନକରି ଘରକୁ ଫେରି ଆସିଲେ ସମସ୍ତେ। ରାତି ସାରା ଆଉ ଶୋଇନାହାନ୍ତି ମହେଶ ବାବୁ। ସବୁ ଘଟଣା ତାଙ୍କ ଆଖି ଆଗରେ ନାଚୁଥାଏ। ସେ କେମିତି ଲେଫ୍ଟକୁ ଗାଡ଼ି କାଟିଲେ, କେମିତି ବାଲି ଉପରେ ତାଙ୍କ ଗାଡ଼ି ଅଟକିଲା, ସେସବୁକୁ ମନେ ପକାଇବାକୁ ଚାହୁଁଥିଲେ, ମାତ୍ର କିଛି ବୁଝିପାରୁନଥିଲେ। ଯେମିତି ସକାଳ ପାଇଲା, କାହାକୁ କିଛି ନ ଜଣାଇ କାର୍ ନେଇ ମହେଶ ବାବୁ ବାହାରିଲେ ସେହି ଜାଗାକୁ। ଆଉ ସେଠି ପହଞ୍ଚିବା ପରେ ଯାହା ଦେଖିଲେ, ନିଜକୁ ବିଶ୍ୱାସ କରିପାରିଲେନି ସେ। ଯେଉଁଠି ତାଙ୍କ କାର୍ଟି ଅଟକିଥିଲା ସେଠି ବାଲିଗଦା ତ ଦୂରର କଥା, ମୁଠେ ବାଲି ମଧ୍ୟ ନାହିଁ। ତାଙ୍କ କାର୍ ଚକର ଚିହ୍ନ ଅଛି ସେ ବିରାଟ ଗଛକୁ ଲାଗିକି। ସତେ ଯେମିତି କାର୍ଟି ଗଛରେ ମାଡ଼ ହୋଇଛି। ତେବେ ରାତିରେ ଦେଖିଥିବା ସେହି ବାଲିଗଦା କୁଆଡ଼େ ଗଲା? ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମହେଶ ବାବୁ। ତାଙ୍କ ଦେହ ଥରିବାକୁ ଲାଗିଲା। ସେ ଜାଣିସାରିଥିଲେ, କାଲି ଯଦି ମହାପ୍ରଭୁ ନଥାନ୍ତେ ତେବେ ଆଜି ସେ ଜୀବନ୍ତ ସେ ଜାଗାରେ ଛିଡ଼ା ହୋଇପାରିନଥାନ୍ତେ। ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଠାକୁରଙ୍କ ଦର୍ଶନ କରି ଘରକୁ ଫେରିଲେ। ସେହି ଘଟଣାକୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ସେ ବିଷୟରେ କାହାକୁ ଜଣାଇ ନଥିଲେ ମହେଶ ବାବୁ। ହୁଏତ ତାଙ୍କ କଥାକୁ କେହି ବିଶ୍ୱାସ କରିବେନି, ଏ ଭାବନା ଥିଲା ତାଙ୍କର। କିନ୍ତୁ ସେ କଳା ଠାକୁରଙ୍କ ମହିମା ଆଉ ତାଙ୍କ ଲୀଳା ତ ଅପାର। ସେ କି ଆଶ୍ଚର୍ଯ୍ୟ ଘଟଣା ଘଟାନ୍ତି ତାଙ୍କ ଭକ୍ତର ଉଦ୍ଧାର ପାଇଁ, ସେସବୁ ସେ ହିଁ ଜାଣନ୍ତି। ସାଧାରଣ ମଣିଷ ତାକୁ ବିଶ୍ୱାସ କରିପାରିବନି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।